ରଙ୍ଗର ପର୍ବରେ ରଙ୍ଗୀନ ପରିବେଶ ନାଲି ନୀଳ ସବୁଜ ରଙ୍ଗରେ ଆଜି ଯେମିତି ସଜେଇ ହୋଇଛି ଧରାପୃଷ୍ଠ ନାଚ ଗୀତ ପିଠାପଣାରେ ଜମିଛି ହୋଲିର ଆସର ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହୋଇଛି ରଙ୍ଗର ପର୍ବ କେଉଁଠି ୱାଟର ହୋଲି ତ ଆଉ କେଉଁଠି ମହିଳାମାନେ ଭାଙ୍ଗିଛନ୍ତି ଦହି ହାଣ୍ଡି ସବୁଠି ଜମିଛି ହୋଲିର ଆସର ବରଷ କେଥରେ ଆସିଥିବା ଭାଇଚାରାର ଏହି ପର୍ବରେ ସାମିଲ ହୋଇଛନ୍ତି ସମସ୍ତେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଭୁବନେଶ୍ୱର ବିଶ୍ୱକର୍ମା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ହୋଲି ଉତ୍ସବ ଫୁଲ ସହ ହର୍ବାଲ ହୋଲି ଖେଳିଥିଲେ ସମସ୍ତେ ଛୋଟରୁ ବଡ଼ ସମସ୍ତେ ଏଥିରେ ସାମିଲ ହୋଇଥିଲେ ତା ସହ ଜମିଥିଲା ନାଚ ଗୀତର ଆସର ସେହିପରି ମଧୁରମୟୀ ଆଶ୍ରମ ସ୍କୁଲ ପରିସରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ହୋଲି ପରିବାରଠାରୁ ଦୂରରେ ରହୁଥିବା କୁନି କୁନି ପିଲାଙ୍କ ସହିତ ମିଶି ରଙ୍ଗ ଖେଳିଥିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପତଞ୍ଜଳି ଯୋଗ ପରିବାର ତରଫରୁ ଏ ଯେଉଁ ହୋଲି ଏ ହୋଲି ଉତ୍ସବ ଏକ ନିଆରା ହୋଲି ଏବଂ ଏ ହୋଲିରେ ଆପଣ ଦେଖିବେ ସବୁ ଯେତକ ରଙ୍ଗ ଆମେ ୟୁଜ୍ କରୁଛୁ ଏହା ପୁରା ହର୍ବାଲ ହୋଲି ଏଠି କୌଣସି ନିଶା ନାହିଁ କୌଣସି ଭାଙ୍ଗ ନାହିଁ ଏ ହେଉଛି ଯୋଗର ରଙ୍ଗ ଏବଂ ଏ ରଙ୍ଗର ନିଶାରେ ଆଜି କିଭଳି ଭାବରେ ଭାଇ ଭଉଣୀମାନେ ନିଶାଯୁକ୍ତ ହୋଇଛନ୍ତି ଏହା ଏକ ନିଆରା ହୋଲି ବହୁତ ଭଲ ଲାଗୁଛି ସାନ ଭଉଣୀ ବଡ଼ ଭାଇମାନଙ୍କ ସାଙ୍ଗେ ଖେଳିକି ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ଅଛି ଏମାନେ ସବୁ ପରିବାର ନା ଗୋଟେ ପରିବାର ଛାଡ଼ିକି ଆସିଲେ ଆଉ ଗୋଟେ ପରିବାର ମିଳୁଛି ତ ବହୁତ ଖୁସି ଅଛୁ ଆମେ ନାଚ ଗୀତ ପଣା ଫଣା ସବୁ ହେଉଛି ଖାଇକି ବହୁତ ମଜାରେ ରହୁଛୁ ଆଉ ଆମ ବାହାରୁ ବିଭିନ୍ନ ଲୋକମାନେ ସମସ୍ତେ ଆସିକି ଆମେ ଖେଳୁଛୁ ହୋଲିରେ ବହୁତ ମଜା କରୁଛୁ ସେପଟେ ରାମ ମନ୍ଦିର ପରିସରରେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ହୋଲି ଉତ୍ସବ ଯେଉଁଠି ମହିଳାମାନେ ଭାଙ୍ଗିଥିଲେ ଦହିହାଣ୍ଡି ସେହିପରି ଶୈଳଶ୍ରୀ ବିହାର ଫେଜ୍ 7 ରେସିଡେନ୍ସ ୱେଲଫେୟାର ସଂଘ ପକ୍ଷରୁ ପାଳିତ ହେଉଛି ନିଆରା ହୋଲି ସୋସାଇଟିରେ 3 ବର୍ଷ ହେଲା ହୋଲି ପାଳିତ ହେଉଛି ଅସ୍ଥାୟୀ ପୋଖରୀରେ ୱାଟର ହୋଲି ଖେଳିଛନ୍ତି କୁନି କୁନି ପିଲାମାନେ ରଙ୍ଗ ଖେଳ ସହ ଜମିଛି ସୁସ୍ୱାଦୁ ଖାଦ୍ୟର ଆସର ବିଗତ 3 ବର୍ଷ ହେଲା ଏଭଳିଆ କମ୍ୟୁନିଟି ହୋଲି ଆମେ ପାଳନ କରିଆସୁଛୁ ବିଭିନ୍ନ ଜାଗାରେ ଏଇଭଳିଆ ଆମର ଟେମ୍ପରାରୀ ପଣ୍ଡ ରୋଡ଼ ତିଆରି କରାଯାଉଛି ସମସ୍ତେ ଏକାଠି ହୁଅନ୍ତି ଗୋଟିଏ ଜାଗାରେ ଆମେ ରଙ୍ଗ ଖେଳୁ ଆଉ ସେମାନଙ୍କର ଆମ୍ୟୁଜମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଖାଇବା ବ୍ୟବସ୍ଥା ବି ଆମେ କରିଥାଉ ଉଦ୍ଦେଶ୍ୟ ଥିଲା କଲୋନୀ ଲୋକ ବାହାରୁ ନଯାଇ ଗୋଟିଏ ଜାଗାରେ ଏକାଠି ହେବା ସମସ୍ତେ ଏକାଠି ମନ ମିଶିବା ଆଉ ଏ ରଙ୍ଗରେ ସମସ୍ତେ ରଙ୍ଗିକି ଯେମିତି ମନ ମତଭେଦ ଥିବା ଦୂର କରିବା ଯାହା ହଉ 3 ବର୍ଷ ଭିତରେ ବହୁତ ସକ୍ସେସ୍ ହେଇଛି ଆଉ ଚାହୁଁଛୁ ଆଗକୁ ଏମିତି ରହିବ ଛୋଟରୁ ବଡ଼ ସମସ୍ତ ବୟସ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି ରଙ୍ଗର ଏହି ପର୍ବରେ ସମ୍ପର୍କ ସଦ୍ଭାବନା ଆଉ ଭାଇଚାରାର ରଙ୍ଗ ହୋଲି ଆଉ ଯେଉଁ ରଙ୍ଗରେ ଆଜି ରଙ୍ଗୀନ ହେଇଛି ପୁରା ପରିବେଶ ମନ ଭରି ଆଜି ଏହି ରଙ୍ଗର ପର୍ବକୁ ସମସ୍ତେ ଉପଭୋଗ କରିଛନ୍ତି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ ନ୍ୟୁଜ୍ 18 ଓଡ଼ିଆ